गुरु ब्रह्मा महिमा अलेख शरण नमस्कार दर्शक वृंद आपण मानू आज राशिफल कार्यक्रम मु एस कुमार स्वागत जनावि प्रतिदिन निजर राशिफल जानापी गुरुकृपा यूट्यूब चैनल को सब्सक्राइब करूँ और पाखे बेल आइकन को प्रेस करी ऑल नोटिफिकेशन ऑन कर दिंतु जहाँफल आम जितेबले वीडियो अपलोड करूँ प्रथमे आपण वीडियो देखि पारिबे आमर एही वीडियो रे आपण संपूर्ण पंचांग सहित मेष ठारु मीन पर्यंत 12 गोटी राशिर राशिफल विषय रे जानि पारिबे वीडियो को दया करि शेष पर्यंत देखंतु वीडियो टी भल लागितिले वीडियो को लाइक करंतु एवं आपणक प्रियजन पाखु शेयर करि जणांतु ये आसतु जानवा आज दिन संपूर्ण पंचांग विषय आज 2022 मसीहा जून मास 16 तारीख गुरुवार दिल्ली सोराध सन 1429 साल स्वाधीन भारताद 75 वर्ष महिमाद 195 वर्ष उत्कल गजपति श्री श्री गजपति दिव्य सिंहदेव महाराजांकर 64 अंक चौरस्व आषाढ़ मास 2 दिन चंद्रमते आषाढ़ कृष्णपक्ष द्वितीया तिथि दिवा 9:30 पर्यंत आजिर सूर्योदय श्रीक्षेत्र को 5:11 मिथुन लग्न तूनु दंड तीन लिता गते उदय आजिर सूर्यास्त श्रीक्षेत्र को 6:23 धनु लग्न तूनु दंड 8 लिता गते अस्त आज धनुचंद्र रात्रि 10:19 पर्यंत पूर्वाषाढ़ नक्षत्र दिवा 3:48 पर्यंत आज जन्मित शिशुर धनुराशि क्षत्रिय वर्ण नरगण रात्रि 10:19 पर मकर राशि शूद्र वर्ण नरगण आज मृत व्यक्तिर एक पाद पुष्कर दोष निषिद्ध खाद्य आज बोईतालु भक्षण निषेध अटे दिवा 9:30 पर पोटल भक्षण निषेध अटे आज अमृत जोग दिवा 3:43 गते 6:21 मध्य एवं रात्रि 7:04 गते 9:13 मध्य रात्रि 12:08 गते 2:18 मध्य एवं रात्रि 3:45 गते 5:12 मध्य आज महेन्द्र जोग रातरु दिवा 6:05 मध्य एवं दिवा 9:37 गते 11:21 मध्य आज काल बेला एवं बार बेला दिवा 3:06 गते 6:21 मध्य आज काल रात्रि रात्रि 11:51 गते 1:18 मध्य आज राहु काल दिवा 1:30 ठारु 3 घंटा मध्य गुलिक लग्न दिवस बेला तृतीय भाग रात्रि बेला षष्ठ भाग आज तुला राशि और कुंभ राशि घात चंद्र घात नक्षत्र नाही दिवा 9:30 पर्यंत धनुराशि और मीन राशि घात तिथि तुला राशि और कुंभ राशि घात बार बंधुगण एबे आसंतु जानिबा मेष ठारु मीन पर्यंत द्वादश राशिर राशिफल विषय रे राशिचक्रर प्रथम राशि
ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟର ବି ବାଧାପ୍ରାପ୍ତ ଅଛନ୍ତି, ଶୁଭଫଳ ମିଳିପାରିବ ନାହିଁ। ନବମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆଜି ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିପାରେ କିମ୍ବା ନ ମିଳିପାରେ। ଧର୍ମ କାର୍ଯ୍ୟରେ ମନ ଦେଇ ଆତ୍ମତୃପ୍ତି ଅନୁଭବ କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଅତି ଅଶୁଭ ଦିନଟିଏ, ଦ୍ୱିତୀୟ ରବି ଅଶୁଭ ଓ ଅଷ୍ଟମ ଚନ୍ଦ୍ର ଅଶୁଭ। ଆଜି ଆପଣଙ୍କର ଅର୍ଥ ଉପାର୍ଜନର କ୍ଷମତା କମିଯିବ, ବହୁ ବ୍ୟୟ କରିବାକୁ ବାଧ୍ୟ ହେବେ, ବିଭିନ୍ନ ଦିଗରୁ କ୍ଷତି ପହଞ୍ଚିବ, ଶରୀରରେ ଆଘାତ ଲାଗିପାରେ। ଆଜି କୌଣସି ଦିଗରୁ ଶାନ୍ତି ପାଇବେ ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମର ବି ଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ, ମନରେ ଅଜଣା ଭୟଜାତ କରାଇବ, କ'ଣ ହେବ ବୋଲି ଚିନ୍ତାରେ ପଡ଼ିଯିବେ। ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଆଜି ବିଦେଶରୁ ଧନାଗମର ସୁଯୋଗ ଆସିପାରେ। ଆଜି ଆପଣଙ୍କ ସକାଶେ ମିଶ୍ରିତ ଫଳ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ରବି ଗୋଚରରେ ଭ୍ରମଣ କରୁଛନ୍ତି, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଷଷ୍ଠ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବାରେ ବାଧା ସୃଷ୍ଟି ହେବ। ଆଜି ଆପଣଙ୍କ ସକାଶେ ମଧ୍ୟମ ଫଳ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଗୋଚରରେ ଭ୍ରମଣ ହେତୁ ଅଶୁଭ ଫଳ ମିଳିବ। ଏକାଦଶର ବି ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ନିଜର ଜ୍ଞାନବୁଦ୍ଧି ହଜାଇ ବସିବେ, ବିଭିନ୍ନ ଦିଗରୁ ଅଶୁଭ ଫଳମାନ ମିଳିବ, କେଉଁଠାରେ କଳହ ହୋଇପାରେ, ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମର ବି ବାଧାପ୍ରାପ୍ତ, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ପ୍ରଦାନ କରିବେ, ଏଣୁ ଆଜି ଦିନଟି ଆପଣଙ୍କର ଅଶୁଭରେ କଟିବ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଭୟଜାତ ହେବ, ମାନସିକ ଅଶାନ୍ତି ଭୋଗିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଅତି ଅଶୁଭ ଦିନଟିଏ, ଶତ୍ରୁମାନେ ଚତୁର୍ଦିଗରୁ ଘେରିଯିବେ, ଆପଣ କିଂ କର୍ତ୍ତବ୍ୟ ମୂଢ଼ ହୋଇଯିବେ, ଆତ୍ମୀୟ ସ୍ୱଜନମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ, ହଠାତ୍ ବିପଦମାନ ମାଡ଼ି ଆସିବ, ମାନସିକ ଚାପ ବୃଦ୍ଧି ହେବା ଫଳରେ ଆଜି ଆପଣ ଭୁଲ ପଦକ୍ଷେପ ନେଇପାରନ୍ତି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଓ ଅଷ୍ଟମର ବି ଅଶୁଭ ଫଳ ପ୍ରଦାନ କରିବେ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ, ଉଚ୍ଚ ସ୍ଥାନରୁ ପତନ ହୋଇପାରେ। ଆଜି ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ, ଅଯଥା ବିବାଦରେ ଫସିଯାଇ ଧନହାନି ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ସପ୍ତମରେ ରବି ଗୋଚର ଭ୍ରମଣ କରୁଥିବାରୁ ଆପଣଙ୍କର ଆଜି ହଠାତ୍ ରୋଗ ମାଡ଼ି ବସିବ, ଶରୀର ସୁସ୍ଥ ଥିବା ସମୟରେ ଏପରି ଅସୁସ୍ଥ ହେବ ଯେ ବହୁ କଷ୍ଟରେ ଜୀବନଯାପନ କରିବେ। ଆଜି ଆପଣ କିଛି ଦୋଷ ନ କରି ମଧ୍ୟ ଦୋଷୀ ହେବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଷଷ୍ଠର ବି ବାଧାପ୍ରାପ୍ତ,
ଶୁଭଫଳ ମିଳିପାରିବ ନାହିଁ। ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ କିଛି କାର୍ଯ୍ୟ ସକାଶେ ଶୁଭଫଳ ପ୍ରଦାନ କରିବେ, ବିଦେଶ ଯାତ୍ରା ସଫଳ ହେବ। ଦ୍ୱାଦଶ ଚନ୍ଦ୍ର ଅନ୍ଧ ଭଳି କାର୍ଯ୍ୟ କରାଇବ, ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଘାତ ଚନ୍ଦ୍ର ଅଶୁଭ, ଘାତ ବାର ଅଶୁଭ ଓ ପଞ୍ଚମ ରବି ଅଶୁଭ, ଏଣୁ ଆଜି କୁମ୍ଭ ରାଶି ସକାଶେ ପଦେ ପଦେ ବିପଦ ଅଛି। ଆଜି କୋର୍ଟ କଚେରୀରେ ଦଣ୍ଡିତ ହୋଇପାରନ୍ତି, ହଠାତ୍ ସନ୍ତାନ ପୀଡ଼ା ଦେଖାଦେଇପାରେ, ବହୁ ଦୁଶ୍ଚିନ୍ତା ଭିତରେ ଗତି କରିବେ। ଆଜି ଦିନଟି ଅତି ଅଶୁଭ ଫଳ ମିଳିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ରବି ଚତୁର୍ଥ ସ୍ଥାନରେ ଭ୍ରମଣ କରୁଥିବାରୁ ଅଶୁଭ ଫଳ ମିଳିବ। ପ୍ରଥମ କଥା ହେଲା, ଆଜି ମାଆଙ୍କ ସହିତ ଭୁଲ ବୁଝାମଣା କାରଣରୁ ମନମାଳିନ୍ୟ ହୋଇପାରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେବ, ପରିବାରରେ ଅଶାନ୍ତି ଲାଗି ରହିବ। ଦଶମ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଶୁଭଫଳ ପ୍ରଦାନ କରିପାରିବେ ନାହିଁ।